ଆମର ଆଜି 18 ନୂଆ କେସେସ୍ ଆସିଛି, ତା ଭିତରେ 12 ଜଣ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, 6 ଜଣ ଦୁଇଟା ଟିଏମ୍ସିର ଷ୍ଟାଫ୍ ଅଛନ୍ତି, ତାଙ୍କର ଭିତରେ ଆଶା ଆଙ୍ଗନବାଡ଼ି ୱାର୍କର ସୁଇପର ଅର୍ ଭଲଣ୍ଟିୟର ମାନେ ଯେଉଁ ହିସାବରେ କାମ କରୁଛନ୍ତି ସେମାନେ ଅଛନ୍ତି। ଆମେ ସମସ୍ତଙ୍କୁ ଆମର ସମ୍ ହସ୍ପିଟାଲ କେନ୍ଦ୍ରାପଡ଼ା ପଠାଇ ସାରିଛୁ। ଯେଉଁଠି ହେଲ୍ଥ ୱାର୍କର କାମ କରୁଥିଲେ ସେଠି ଆମେ ଦୁଇଟା କଣ୍ଟେନମେଣ୍ଟ ଜୋନ୍ କରିଛୁ, ଅର୍ ସେମାନଙ୍କର ଫାର୍ଷ୍ଟ ରାଉଣ୍ଡ ଆକ୍ଟିଭ ସର୍ଭେଲାନ୍ସ ବି ସରିଯାଇଛି, କାହାର କୌଣସି ସିମ୍ପଟମ୍ ଆସିନି। ଆମର ବେସିକାଲି ମାର୍ଶା ଘାଇ ହାଇସ୍କୁଲର ଟିଏମ୍ସିର ଆରାଉଣ୍ଡ 300 ହାଉସ୍ ହୋଲ୍ଡ ଅର୍ ବାଣ୍ଡି ସାହି ପଟ୍ଟାମୁଣ୍ଡ ବ୍ଲକର ଆରାଉଣ୍ଡ 80 ହାଉସ୍ ହୋଲ୍ଡକୁ ଆମେ କଣ୍ଟେନମେଣ୍ଟ ଜୋନ୍ କରିଛୁ। ଟୋଟାଲ ଆମର 88 କେସେସ୍ ଆମର ବର୍ତ୍ତମାନ ହୋଇଯାଇଛି। ଆମର 44 କେସେସ୍ ବର୍ତ୍ତମାନ ସୋର୍ସ ହୋଇଗଲା, ରେଗୁଲାରଲି ଆମେ ଡିସଚାର୍ଜ ବି ସେମାନଙ୍କୁ କରୁଛୁ।